ଏଣିକି ଶେଷ ହେବାକୁ ଯାଉଛି ହାତରେ ନାଳ ନର୍ଦ୍ଦମା ସଫା କରିବାର ଯୁଗ। ସ୍ୱେରେଜ ଟାଙ୍କି ସଫା କରୁଛି ରୋବର୍ଟ ସ୍କାଭେଞ୍ଜର। ବଦୋଦରା ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଆରମ୍ଭ ହୋଇଛି ଏମିତି ବ୍ୟବସ୍ଥା। ସୋଲାର ଶକ୍ତି ସାହାଯ୍ୟରେ ଚାଲୁଛି ରୋବର୍ଟ ସ୍କାଭେଞ୍ଜର, କମ୍ ସମୟରେ କରିପାରୁଛି ଅଧିକ କାର୍ଯ୍ୟ। ଭାରତରେ ହାତରେ ନାଳି ନର୍ଦ୍ଦମା ଏବଂ ସ୍ୱେରେଜ ଟାଙ୍କି ସଫା କରିବା ଅନେକ ସମୟରେ ଅନେକ ପ୍ରକାର ବିପଦକୁ ଡାକି ଆଣିଥାଏ। ଅନେକ ସମୟରେ ସ୍ୱେରେଜ ଟାଙ୍କି କିମ୍ବା ନାଳି ସଫା କରିବାକୁ ଯାଇ ବିଷାକ୍ତ ବାଷ୍ପ ପ୍ରଭାବରୁ ସଫେଇ କର୍ମଚାରୀ ମୃତ୍ୟୁବରଣ କରିବା ପରି ଦୁର୍ଘଟଣା ମଧ୍ୟ ଘଟିଥାଏ। ତେବେ ଅତ୍ୟାଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ଆଗକୁ ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି। ପୂର୍ବରୁ ଦେଶରେ କିଛି ସ୍ଥାନରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଏହି କାମ କରିବାର ଧାରା ଆରମ୍ଭ ହୋଇଥିବା ବେଳେ ଏବେ ଗୁଜରାଟର ବଦୋଦରାରେ ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳିଛି। ରୋବର୍ଟ ସାହାଯ୍ୟରେ ହେଉଛି ସ୍ୱେରେଜ ଟାଙ୍କି ଏବଂ ନାଳି ନର୍ଦ୍ଦମା ସଫେଇର କାମ। ଏହି ପ୍ରକାର ରୋବର୍ଟକୁ କୁହାଯାଉଛି ସ୍କାଭେଞ୍ଜିଂ ରୋବର୍ଟ ବା ସଫେଇ କାମ କରୁଥିବା ରୋବର୍ଟ। ଅତି ସହଜରେ ଅନାୟାସରେ ଖୁବ୍ କମ୍ ସମୟରେ ଚୋକ୍ ହୋଇଥିବା ବା ଜାମ୍ ହୋଇଥିବା ସ୍ୱେରେଜ ଟାଙ୍କି ଓ ନାଳିକୁ ସଫା କରିପାରୁଛି ଏହି ସ୍କାଭେଞ୍ଜର ରୋବର୍ଟ। ଏଥିପାଇଁ ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ, କାରଣ ଏହା ସୂର୍ଯ୍ୟ ଶକ୍ତି ବା ସୋଲାର ପାୱାରରେ ଚାଲିବାକୁ ସକ୍ଷମ ଏବଂ ମାତ୍ର ଦୁଇ ଜଣ ଅପରେଟରଙ୍କ ସହାୟତାରେ ଏହାକୁ ଚଳାଯାଇପାରୁଛି। ଏପରି ରୋବୋଟିକ୍ ସ୍କାଭେଞ୍ଜର ଯନ୍ତ୍ରଟିକୁ ପ୍ରସ୍ତୁତ କରିଛି ରାଜସ୍ଥାନ ଜୟପୁରର କ୍ଲବ ଫାଷ୍ଟ ରୋବୋଟିକ୍ ପ୍ରାଇଭେଟ ଲିମିଟେଡ। ଏ ମଶିନ ହୋଲ୍ଡ ରୋବୋଟ ହେ ଯୋ ସିଭରେଜ ଲାଇନ ହୋତି ହେ ଵହାଁ ପର ଯୋ ଚୋକିଂ ହୋ ଜାତି ହେ ଉସକୋ କ୍ଲିୟର କରନେ କେ ଲିଏ ମଶିନ ଡିଜାଇନ କି ଗଈ ହେ। ये बेसिकली जो रोबोट है GUVNL ने स्पॉन्सर किया है गुजरात CSR अथॉरिटी के साथ में और वडोदरा म्युनिसिपल कॉर्पोरेशन को ये डोनेट किया गया है। बेसिकली ये एक इलेक्ट्रिक रोबोट है जो कम्प्लीटली सोलर एनर्जी से ऑपरेट होता है और इस रोबोट के अंदर लाइव मॉनिटरिंग होती है, लाइव कैमराज फीड होते हैं, गैस सेंसर इसमें होता है, ये GPS इनेबल डिवाइस है जो कि किस लोकेशन पर काम कर रहा है उसका लाइव मॉनिटरिंग इसके थ्रू हम लोग कर सकते हैं। साथ में इसका जो बेसिक जो पर्पज़ है वो ये है, जो चोकिंग क्रिएट होती है मैं चैम्बर के अंदर ये उसको क्रश करता है। इसके अंदर एक टर्बाइन क्रशिंग मशीन है जो कि इसको टर्न करती है। साथ में इसमें प्लकिंग सिस्टम है जो कि सस्पेंडेड जो पार्टिकल जो डिसॉल्व नहीं होते हैं जैसे कि पॉलिथिन्स हैं, प्लास्टिक बॉटल्स हैं, उन सबको ही कलेक्ट करके ऊपर लेके आता है। सबुटो बड़ा कथा हैला ए रोबोटिक स्कैवेंजिंग मशीन रे रहिछि एक कैमरा जहां सफेर लाइव विजुअल स्ट्रीमिंग करि परुछि। एहा सहित एथिरे थिबा GPS सिस्टम नाली भीतर रोबोट रो अवस्थिति जणाई परुछि। एमिति कि एथिरे संयुक्त होइतिबा एक सेंसर କେଉଁଠି କେଉଁ ପ୍ରକାର ବିଷାକ୍ତ ଗ୍ୟାସ ରହିଛି ତାହା ଠୌରାଇବାକୁ ସକ୍ଷମ। କେବଳ ସେତିକି ନୁହେଁ, ଏହି ରୋବୋଟିକ୍ ଯନ୍ତ୍ରଟି ପ୍ଲାଷ୍ଟିକ୍ ଭଳି ପାଣିରେ ମିଳେଇ ପାରୁନଥିବା କଠିନ ଆବର୍ଜନାଗୁଡ଼ିକୁ ଅଲଗା କରିବାର କ୍ଷମତା ମଧ୍ୟ ରଖିଛି। ଯେଉଁ କାମ ହାତରେ କରିବାକୁ 5 ଜଣ କର୍ମଚାରୀ ଦରକାର ହୁଅନ୍ତି, ସେହି କାମକୁ ମାତ୍ର 2 ଜଣ ଅପରେଟରଙ୍କ ସହାୟତାରେ ଖୁବ୍ କମ୍ ସମୟରେ ଏବଂ କମ୍ ଶକ୍ତି ଖର୍ଚ୍ଚରେ ଶେଷ କରିପାରୁଛି ରୋବୋଟ। ବଦୋଦରାରେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟ କରୁଥିବା ଏହି ରୋବୋଟିକ୍ ସ୍କାଭେଞ୍ଜର ମେସିନ୍ ସଫେଇ କାମରେ ସଫଳ ହେଲେ ଦେଶର ଅନ୍ୟ ସହରକୁ ମଧ୍ୟ ଏହା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।